ଏବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ କଥା ଉଠାଇଛନ୍ତି ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା ଆଜି ବିପଦରେ ଅଛି। ଜଣେ ଲୋକ ଚାରି ପାଞ୍ଚ ଦିନ ଓଡ଼ିଶା ବାହାରର ଲୋକ ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତାର ଫାଇଦା ନେଇକି ଓଡ଼ିଶାକୁ ପଛ ପଟୁ ଆସିକି ଶାସନ କରିବା ପାଇଁ ଚାହୁଁଛନ୍ତି। ଏ କଥା ଜଣା ଅଛି କି ନାହିଁ ଆପଣମାନଙ୍କୁ? ଜଣା ଅଛି କି ନାହିଁ ପଛ ପଟୁ ଆସିକି କିଏ ଶାସନ କରିବା ପାଇଁ ଚାହୁଁଛି? କିଏ କରିବା ପାଇଁ ଚାହୁଁଛି? କିଏ କରିବା ପାଇଁ ଚାହୁଁଛି? ଓଡ଼ିଶାର ନେତା ଖରିଆର ଲୋକ ହବ, ସମ୍ବଲପୁର ଲୋକ ହବ, ବାରିପଦା ଲୋକ ହବ, ମାଲକାନଗିରି ଲୋକ ହବ, ପୁରୀ ଲୋକ ହବ, ଅନୁଗୁଳ ଲୋକ ହବ, କେନ୍ଦ୍ରାପଡ଼ା ଲୋକ ହବ, ବାଲେଶ୍ୱର ଲୋକ ହବ, ରାଜ୍ୟ ବାହାର ଲୋକ ହବ, ଇଏ ବିଧାନସଭା, ଇଏ ଲୋକସଭା, ଏହାର ବି ଫଇସଲା କରିବ। ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଇଏ ଗଗନ ପବନ ପ୍ରତ୍ୟେକ କରିକି ଓଡ଼ିଶାର ଲୋକମାନେ ଜବାବ ଦିଅନ୍ତୁ। ଇଏ ଯୋଉମାନେ ଭାବୁଛନ୍ତି ଓଡ଼ିଶାକୁ ଆମେ କବ୍ଜା କରିଯିବା, ଓଡ଼ିଶାକୁ ମୋଟ କରିବା, ଓଡ଼ିଶାକୁ ଆମେ ସାଗି ଭାବିବା, ତାଙ୍କୁ ଏ ନିର୍ବାଚନ ଏଥର ଜବାବ ଦେବ। ଆମେ ଯୋଉମାନଙ୍କୁ ଗତ ଦିନ ମାନଙ୍କରେ ନିର୍ବାଚିତ କରିଥିଲେ ସେମାନଙ୍କ ସେବା ଆମେ ଦେଖିଛୁ। ଏଇପାଇଁ ମୁଁ ନିର୍ବାଚନରେ ନିବେଦନ କରିବା ପାଇଁ ଆସିଛି। ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରେଇବା, ରାଜ୍ୟରେ ପ୍ରଥମ ଥର କରିକି ବିଜେପିର ସରକାର କରେଇବା, ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଓଡ଼ିଆ ଲୋକଙ୍କୁ ନେତୃତ୍ୱ ଦେବା, ଓଡ଼ିଆ ସଂସ୍କୃତି, ଭାଷା, ପରମ୍ପରା, ଖରିଆର ଗୌରବ, ନୂଆପଡ଼ାର ଗୌରବ, ପଶ୍ଚିମ ଓଡ଼ିଶାର ଗୌରବ, ଓଡ଼ିଶାର ଗୌରବକୁ ସୁରକ୍ଷିତ ରଖିବା। ଯଦି ଏଇଥିରେ ଆପଣ ସହମତ ତାହେଲେ ମୋ ସାଙ୍ଗେ ଆପଣ ନାରା ଦିଅନ୍ତୁ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।